ଆପଣ ଗୋଟିଏ ଏଲ୍ଇଡି ଟିଭି କିଣିବାକୁ ଚାହୁଁଛନ୍ତି। ଏଲ୍ଇଡି ଟିଭି ଆପଣଙ୍କ ମନକୁ ଆନନ୍ଦ ଦିଏ, ଆଖିକି ଆନନ୍ଦ ଦିଏ ଏବଂ କାନକୁ ଆନନ୍ଦ ଦିଏ। ତେଣୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ କେଉଁ କେଉଁ ଟେକ୍ନୋଲୋଜି ଏସବୁ ଆନନ୍ଦ ତିଆରି କରିପାରିବ। ପ୍ରଥମ ହେଉଛି ଏଲ୍ଇଡି ଟିଭିର ଗୋଟିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୋସେସର ରହିବା ଦରକାର। ସେ ପ୍ରୋସେସର କ'ଣ କରିବ ନା ଭଲ ଭିଜୁଆଲ୍ ତିଆରି କରିପାରିବ ଏବଂ ଭଲ ସାଉଣ୍ଡ ମଧ୍ୟ ତିଆରି କରିପାରିବ। ଦ୍ୱିତୀୟ ହେଉଛି ଏଲ୍ଇଡି ଟିଭିଟା 4K ହେଇଥିବା ଦରକାର। 4Kର ଅର୍ଥ ହେଲା 4000 ଇମ୍ପ୍ରେସନ୍ସ ଜେନେରେଟ୍ କରିବ। ତୃତୀୟ ହେଉଛି ଅଡ଼ିଓସେନିକ୍ ଇଣ୍ଟେଲିଜେନ୍ସ ଥିବା ଦରକାର। ଅଡ଼ିଓସେନିକ୍ ଇଣ୍ଟେଲିଜେନ୍ସ ହେଉଛି କ'ଣ, ସେ ଅଡ଼ିଓକୁ ଅପ୍ଟିମାଇଜ୍ କରିବ ସିନ୍ ହିସାବରେ, ସିନ୍କୁ ଦେଖିକି ଅଡ଼ିଓକୁ ଅପ୍ଟିମାଇଜ୍ କରିବ। ଚତୁର୍ଥ ହେଉଛି ରିଅଲ୍ କ୍ୱାଣ୍ଟମ୍ ଡଟ୍ ଟେକ୍ନୋଲୋଜି। ରିଅଲ୍ କ୍ୱାଣ୍ଟମ୍ ଡଟ୍ ଟେକ୍ନୋଲୋଜିରେ କ'ଣ ହେବ ନା ଭଲ କ୍ୱାଲିଟିର ପିକ୍ଚର ତିଆରି କରିପାରିବ। ଆଉ ପଞ୍ଚମରେ ହେଉଛି କଲର୍ ବୁଷ୍ଟର। କଲର୍ ବୁଷ୍ଟରରେ କ'ଣ ହେବ ଯେ ସିନ୍ ଅନୁସାରେ କଲର୍ ଏକ୍ସପ୍ରେସନ୍ଟାକୁ ତିଆରି କରିବ। ଷଷ୍ଠ ହେଉଛି ମୋସନ୍ ଆକ୍ସିଲେରେଟର। ଯେତେବେଳେ ଗୋଟେ ମୋସନ୍ ଚାଲିଛି ସେତେବେଳେ ଆପଣଙ୍କର ଏଲ୍ଇଡି ଟିଭିରେ ଆପଣଙ୍କର ଫ୍ରେମ୍ଟା ଚେଞ୍ଜ ହେବ। ଜଣେ ଦୌଡ଼ୁଛି, ଫ୍ରେମ୍ଟା ଚେଞ୍ଜ ହେବ। ଜଣେ ଗାଡ଼ି ଚଲାଉଛି, ଫ୍ରେମ୍ଟା ଚେଞ୍ଜ ହେବ। ତ ମୋସନ୍ ଆକ୍ସିଲେରେଟର କ'ଣ କରିବ, ସେଇ ମୋସନ୍ଟାକୁ ସ୍ମୁଥ୍ କରିବ, ଯାହାଦ୍ୱାରା କି ଫ୍ରେମ୍ ପରେ ଫ୍ରେମ୍ରେ ଆପଣ ଠିକ୍ ଭାବରେ ସେଟାକୁ ଆସିବ ଏବଂ ଠିକ୍ ଭାବରେ ଆପଣ ଦେଖିପାରିବେ। ସାତରେ ହେଉଛି କ୍ୟୁ ସିମ୍ଫୋନି। କ୍ୟୁ ସିମ୍ଫୋନିରେ କ'ଣ ହେବ, ଧରନ୍ତୁ ଆପଣ ଅଡ଼ିଓ ବାର୍ ଅଲଗା ଲଗେଇଛନ୍ତି, ସାଉଣ୍ଡ ବାର୍ ଅଲଗା ଲଗେଇଛନ୍ତି ଟିଭିଠୁ, ସେ ଦୁଇଟା ଯାକୁ ଯୋଡ଼ିକି ରଖିବ, ଯାହାଦ୍ୱାରା ଟିଭି ଯେତେବେଳେ ଚାଲୁଛି ଆପଣଙ୍କର ସାଉଣ୍ଡ ବାର୍ଟା ବି ସେତିକି ବେଳେ ଚାଲିବ। 8ରେ ହେଲା ଆପଣ ସେ ଏଲ୍ଇଡି ଟିଭିରେ ଅପରେଟିଂ ସିଷ୍ଟମ୍ ବି କମ୍ପାନୀ ଦେଇଥିବା ଦରକାର। ଅପରେଟିଂ ସିଷ୍ଟମ୍ଟା କ'ଣ ହେବ, ଯେତେବେଳେ ନୂଆ ନୂଆ ଫିଚର୍ସ ଆସିଲା ଅଟୋମେଟିକ୍ ସେ ଅପଲୋଡ଼ କରିବ। ତ 9ରେ ହେଲା ସେଫ୍ଟି ଫିଚର୍ସ। ସେଫ୍ଟି ଫିଚର୍ସରେ ଆସୁଛି କ'ଣ ନା ଆପଣଙ୍କର ଟିଭି ମାନେ ଏଲ୍ଇଡି ଟିଭିକୁ ଯଦି ଆପଣ ପ୍ରୋଟେକ୍ଟେଡ଼ କରିଛନ୍ତି, ପାସୱାର୍ଡ଼ ଦେଇଛନ୍ତି, ତାକୁ ସେ ପ୍ରୋଟେକ୍ଟ କରିବ। ଯଦି ଧରନ୍ତୁ ଅନ୍ୟ କୌଣସି ସୂତ୍ରରୁ ମାଲୱାୟାର ଆସୁଛି ବା ଭାଇରସ୍ ଆସୁଛି, ତାକୁ ସିଏ ଅଟକେଇବ। ତାପରେ ଆପଣଙ୍କର ଏଲ୍ଇଡି ଟିଭି ବି ଗୋଟିଏ ସ୍ମାର୍ଟ ହବ୍ ହେଇଥିବା ଦରକାର। ସ୍ମାର୍ଟ ହବ୍ର ଅର୍ଥ ହେଉଛି କ'ଣ ନା ଆପଣ ଯଦି ଚାହୁଁଛନ୍ତି ଏଲ୍ଇଡି ଟିଭିରୁ ଟୋଟାଲ୍ ଘରଟାକୁ ମ୍ୟାନେଜ୍ କରିବେ, ଧରନ୍ତୁ ଆପଣଙ୍କର ଗ୍ରାଇଣ୍ଡରଟା ସ୍ମାର୍ଟ, ତାହେଲେ ଆପଣ ଆପଣଙ୍କ ଟିଭିରୁ ଆପଣଙ୍କ ଗ୍ରାଇଣ୍ଡରକୁ ଚଲେଇ ପାରିବେ, ଆପଣଙ୍କ ୱାସିଂ ମେସିନ୍କୁ ଚଲେଇ ପାରିବେ, ମାନେ ଟୋଟାଲ୍ ଘରଟାକୁ ଘରର ସିଷ୍ଟମ୍ଟାକୁ ଆପଣ ସେଇ ଏଲ୍ଇଡି ଟିଭିରୁ ହିଁ ଚଲେଇ ପାରିବେ। ତାପରେ ଆପଣଙ୍କର 11ରେ ରହିଲା ଜେସ୍ଚର୍ କଣ୍ଟ୍ରୋଲ୍। ଜେସ୍ଚର୍ କଣ୍ଟ୍ରୋଲ୍ ହେଉଛି କ'ଣ ନା ଆପଣଙ୍କର ଯେଉଁ ସ୍ମାର୍ଟ ଘଣ୍ଟାରୁ ଆପଣ ଯଦି ଗ୍ୟାଲେକ୍ସି ଘଣ୍ଟା ବ୍ୟବହାର କରୁଛନ୍ତି, ସେଇଠି ଆପଣଙ୍କ ଆଙ୍ଗୁଳିଟା ଦେଖେଇଲେ ତାହେଲେ ଏପଟେ ଆପଣଙ୍କର ଟିଭିଟା ଚାଲିଲା, ଆପଣ ଆଙ୍ଗୁଳିଟା ଆଉ ଗୋଟେ ପ୍ରକାର ଦେଖେଇଲେ ଟିଭିଟା ବନ୍ଦ ହେଇଗଲା। ଆଉ 12 ନମ୍ବରରେ ହେଲା ଏନର୍ଜି ସେଭର। ଆପଣଙ୍କ ଏଲ୍ଇଡି ଟିଭି ଯେଉଁଟା ଆପଣ କିଣିବେ ସେ ଆପଣଙ୍କର ବିଜୁଳି ବଞ୍ଚାଉଥିବା ଦରକାର। ଏଇ 12ଟି ପ୍ରାଥମିକ ଜିନିଷ ଯଦି ଅଛି ତାହେଲେ ଆପଣ ସେଇ ଏଲ୍ଇଡି ଟିଭି କିଣନ୍ତୁ। ମୁଁ କହିବି ଆପଣ ଚଏସ୍ କରିବେ ଯଦି ସ୍ୟାମସଙ୍ଗ୍, ଏଲ୍ଜି, ସୋନି ଭିତରେ ଚଏସ୍ କରନ୍ତୁ। ଏଥିରେ ୟାର ଯେଉଁ ମାନେ ଟେକ୍ନିକାଲ ଟର୍ମ ରହୁଛି ସେ ଯେଉଁ ଏଲ୍ଇଡି ଟିଭିର, ସେଟା ହେଉଛି QLED। QLED ଆପଣଙ୍କର ସ୍ୟାମସଙ୍ଗର ଆସିଯାଉଛି ସବୁଠୁ କମ୍ଟା 33,990ରେ, ଆଉ ଗୋଟିଏ ହେଉଛି UHD ଆସିଯାଉଛି 25,990ରେ। ଆଉ ୟା ପରେ ଆପଣ ଯଦି ଆଉ କିଛି ଟେକ୍ନୋଲୋଜି ଚାହୁଁଛନ୍ତି, ଯେମିତି ମଲ୍ଟିଟାସ୍କିଂ, ଆପଣଙ୍କର ଏଲ୍ଇଡି ଟିଭିରେ ଆପଣ ଏକାବେଳକେ ଦୁଇଟା ସିନ୍ ଚଲେଇବାକୁ ଚାହୁଁଛନ୍ତି, ଆପଣ ମେନୁ ନାଭିଗେସନ୍ ମାନେ ଗୋଟିଏ ମେନୁରୁ ଗୋଟେ ଦେଖୁଛନ୍ତି ଆଉ ଗୋଟାକୁ ଯିବାକୁ ଚାହୁଁଛନ୍ତି, ବାରମ୍ବାର ଯିବାକୁ ଚାହୁଁଛନ୍ତି, ଆପଣ ମାନେ ଆକ୍ସନ୍ ସିନେମା ବେଶୀ ଦେଖିବାକୁ ଚାହୁଁଛନ୍ତି ବା ଗେମ୍ ଖେଳିବାକୁ ଚାହୁଁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କୁ ନିଓ ଏଲ୍ଇଡି ନେବାକୁ ପଡ଼ିବ, ଯାହାର କମ୍ ସେ କମ୍ ମୂଲ୍ୟ 80,000ରୁ ଆରମ୍ଭ ହେଉଛି। ନହେଲେ ଆପଣଙ୍କୁ OLED ନେବାକୁ ପଡ଼ିବ, ଯାହାର ମୂଲ୍ୟ 1,14,990ରୁ ଆରମ୍ଭ ହେଉଛି। ତ ଏମାନଙ୍କର GPU CPU ପାୱାରଫୁଲ୍, ତେଣୁ ଏସବୁ ଜିନିଷ ଆପଣ ଚଲେଇ ପାରିବେ। ତେଣୁ ଭାବିକି ଦେଖନ୍ତୁ, ଏଇ 15ଟି ଜିନିଷ ଯେଉଁଟା ମୁଁ କହିଲି ଆପଣ ବିଚାରକୁ ନିଅନ୍ତୁ। ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।